ମୋର କ'ଣ ମନ ଦୁଃଖ ହେଇଛି। ସାଙ୍ଗ କ'ଣ ହେଲା କି? କ'ଣ କରିବି ସାଙ୍ଗ, 3 ଦିନ ତଳେ ମୋତେ ଗୋଟେ ଫୋନ୍ ଆସିଥିଲା। ଆଉ ମୁଁ କହିଲା ଜିଓ କମ୍ପାନୀରୁ ମୁଁ କହୁଛି ବୋଲି। ତାପରେ ଦେଖିଲା ବେଳକୁ 3 ଦିନ ହେଲା ମୋର କ'ଣ ହେଉଛି ନା, ମୁଁ ରାତିରେ ନେଟ୍ ବନ୍ଦ କରୁଛି, ସକାଳୁ ଅନ୍ କରୁଛି, ଦେଖିଲା ବେଳକୁ ମୋର ନେଟ୍ ସରିଯାଉଛି। 2 ଡାଟା ମୋର ସରିଗଲା ପରେ ମୁଁ ଆଉ ଗୋଟେ ନେଟୱାର୍କ ପକାଇଛି, ସିଏ ବି ସରିଯାଉଛି। ତାହେଲେ ମୁଁ କ'ଣ କରିବି ସାଙ୍ଗ କହିଲି? ସବୁ ବା ସେ ଜିଓ ବାଲାର ଭୁଲ। 12 ମାସକୁ 13 ମାସ କରିଦେଉଛି। କ'ଣ କରିବା କହିଲୁ ସାଙ୍ଗ? ସାଙ୍ଗ ତୁ ଆଗ କହ, ତୁ କେତେ ଦିନର ଡାଟା ପକାଉଛୁ? 28 ଦିନ। ସେଇ ଯେଉଁ ଆଉ କେତେ ଦିନ ବଳୁଛି? 2 ଦିନ। ସେ ଯେଉଁ 2 ଦିନଟା ବଳୁଛି ସେ ଆଉ ଗୋଟେ ମାସ କରିଦେଉଛି, 13 ମାସ କରିଦେଉଛି। ଏଇ କମ୍ପାନୀ ବାଲା ସବୁ ଅସମ୍ଭବକୁ ସମ୍ଭବ କରିଦେବେ। କ'ଣ କରିବା କହିଲୁ? କ'ଣ ସାଙ୍ଗ କ'ଣ କରିବା? ଜିଓ କମ୍ପାନୀକି ଫୋନ୍ କଲେ ସିଏ ଫୋନ୍ ଉଠଉନି। କ'ଣ କରିବା? ଚୁପଚାପ ରହିବା। ଆଉ ଏମିତି ବହୁତ ଗରିବ ଭାଇ ଭଉଣୀମାନେ ହଇରାଣ ହେଉଥିବେ।